ଏହି ସାପ ଦେଖିବାକୁ ଯେତିକି ସୁନ୍ଦର ସେତିକି ହିଁ ଭୟଙ୍କର। ଏହି ସାପର ନାମ ହେଲା ମାଲୟାନ ବ୍ଲୁ କୋରାଲ ସ୍ନେକ୍। ଏହି ସାପ ଦକ୍ଷିଣ ପୂର୍ବ ଏସିଆର କିଛି ଅଞ୍ଚଳ ଯେମିତିକି ମାଲେସିଆ, ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ ଓ ସିଙ୍ଗାପୁରର ଘଞ୍ଚ ଜଙ୍ଗଲରେ ଦେଖାଯାଏ। ଏହି ସାପ ନିଜ ସୁନ୍ଦରତା ଅପେକ୍ଷା ନିଜର ବିଷ ପାଇଁ ଅଧିକ ପ୍ରସିଦ୍ଧ। ଏହି ସାପର ବିଷ, ଯାହାର ନାମ ହେଲା ନ୍ୟୁରୋଟକ୍ସିନ୍, ତାହା ସିଧା ଶିକାରର ନର୍ଭସ୍ ସିଷ୍ଟମ ଉପରେ ପ୍ରଭାବ ପକାଏ। ଏହାର ବିଷ ଶିକାରର ଶିରା ପ୍ରଶିରାକୁ ଏଭଳି ଓଭର ଷ୍ଟିମୁଲେଟ୍ କରେ କି କିଛି ସେକେଣ୍ଡ ମଧ୍ୟରେ ହିଁ ଶିକାରର ମୃତ୍ୟୁ ହୋଇଯାଏ। ସେଥିପାଇଁ ଏହାକୁ କିଲର ଅଫ୍ କିଲର୍ସ ବି କୁହାଯାଏ, କାହିଁକିନା ଏହା ନାଗ ଓ ଭାଇପର ଭଳି ବିଷଧର ସାପକୁ ମଧ୍ୟ ନିଜର ଶିକାର ବନେଇଥାଏ। ଏହା ଏକ ମାଂସାହାରୀ ଜୀବ, ଯାହା ଛୋଟ ସାପ, ବେଙ୍ଗ ଭଳି ଜୀବଙ୍କୁ ଖାଇକି ବଞ୍ଚେ। ଏହି ସାପ ଅଧିକତର ରାତିରେ ଶିକାର କରେ ଓ ଦିନବେଳେ ମାଟି ତଳେ ଲୁଚି ରହେ। ଏହାର ଦୃଷ୍ଟିଶକ୍ତି ବହୁତ କମ୍, କିନ୍ତୁ ଏହା ଶିକାରୀର ଗନ୍ଧ ଓ କମ୍ପନକୁ ସହଜରେ ବାରିପାରେ। ସାଧାରଣତଃ ଏହା ମଣିଷମାନଙ୍କ ଠାରୁ ଦୂରରେ ରହେ, କିନ୍ତୁ ଯଦି କେହି ମଣିଷ ଏହା ଆଖପାଖରେ ଦେଖାଯାଏ ତେବେ ସେହି ବ୍ୟକ୍ତି ବିପଦରେ ପଡ଼ିପାରେ।